ଉପର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଶେଷ ତାରିଖ। ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ତଥା ସ୍ୱାଧୀନ ପ୍ରାର୍ଥୀମାନେ ଦଳବଳ ବାଜା ଗଜା ଧରି ଶୋଭାଯାତ୍ରାରେ ବାହାରି ତରଭା ଏନ୍ଏସି ପର୍ଯ୍ୟନ୍ତ ପହଞ୍ଚିଥିଲେ। ଚଳିତ ଥର ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜାତି ମହିଳା ସଂରକ୍ଷଣ ରହିଛି। ଅଧ୍ୟକ୍ଷ ପଦବୀ ପାଇଁ ମୋଟ 4 ଜଣ ମହିଳା ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳ ତରଫରୁ ବନ୍ଦିତା ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ଶିବାନୀ ସେଠୀ, କଂଗ୍ରେସ ପକ୍ଷରୁ ପ୍ରଣତି ନାୟକ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ହେମାଦ୍ରି ରାଉତିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡ ମେମ୍ବର ଭାବରେ ସମସ୍ତ 12 ଗୋଟି ୱାର୍ଡରେ ବିଜେଡି, ବିଜେପି ଦଳ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଦଳ କୌଣସି ପ୍ରାର୍ଥୀ ଦେଇନଥିବା ଜଣାଯାଇଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ 10 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ରହିଛି। ଆସନ୍ତା 9 ତାରିଖ ସ୍କ୍ରୁଟିନି ରହିଥିବା ବେଳେ 12 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର ତାରିଖ ଧାର୍ଯ୍ୟ କରାଯାଇଥିବା ଜଣାଯାଇଛି। ରିପୋର୍ଟ ବିଟିଭି ଓଡ଼ିଆ।